ତ୍ରୁଟିପୂର୍ଣ୍ଣ ତରାଜୁ ପ୍ରଭୁଙ୍କ ଦୃଷ୍ଟିରେ ଘୃଣ୍ୟ ବିଷୟ, କିନ୍ତୁ ସଠିକ୍ ବଟକରା ତାହାଙ୍କର ତୁଷ୍ଟିଜନକ। ଅହଙ୍କାର ଆସିଲେ ଅପମାନ ଆସେ, କିନ୍ତୁ ନମ୍ର ଲୋକଙ୍କଠାରେ ଜ୍ଞାନ ଥାଏ। ସଦାଚାରୀମାନଙ୍କ ସାଧୁତା ସେମାନଙ୍କୁ ପରିଚାଳିତ କରେ, ମାତ୍ର ଅବିଶ୍ୱସ୍ତ ଲୋକେ କପଟଚାରଣ ଯୋଗୁଁ ନିଜର ବିନାଶ ସାଧନ କରନ୍ତି। ଈଶ୍ୱରଙ୍କ କ୍ରୋଧ ବର୍ତ୍ତିବା ଦିନ ଧନସମ୍ପଦ ମୂଲ୍ୟହୀନ, କିନ୍ତୁ ଧାର୍ମିକତା ମୃତ୍ୟୁରୁ ଉଦ୍ଧାର କରେ। ନିର୍ଦ୍ଦୋଷ ଲୋକର ଧାର୍ମିକତା ତା'ର ଗତିପଥକୁ ସରଳ କରେ, କିନ୍ତୁ ନିଜର ଅଧର୍ମ ହେତୁ ଦୁର୍ଜନର ପତନ ଘଟେ। ସଦାଚାରୀ ଲୋକଙ୍କ ଧାର୍ମିକତା ସେମାନଙ୍କୁ ରକ୍ଷା କରେ, ମାତ୍ର ନିଜର କୁଅଭିଳାଷ ଯୋଗୁଁ ଅବିଶ୍ୱସ୍ତ ଲୋକେ ଫାନ୍ଦରେ ପଡ଼ନ୍ତି। ଯେତେବେଳେ ଦୁଷ୍ଟ ଲୋକ ପ୍ରାଣତ୍ୟାଗ କରେ, ତା'ର ସମସ୍ତ ଭରସା ଲୋପ ପାଏ ଏବଂ ତା'ର ସମସ୍ତ ଆଶା ବ୍ୟର୍ଥତାରେ ପରିଣତ ହୁଏ। ଧାର୍ମିକ ବ୍ୟକ୍ତି ବିପଦରୁ ଉଦ୍ଧାର ପାଏ, ତା' ପରିବର୍ତ୍ତେ ଦୁଷ୍ଟ ଉପରେ ସେହି ବିପତ୍ତି ପଡ଼େ। ଧର୍ମଭ୍ରଷ୍ଟ ମନୁଷ୍ୟ ତା'ର ମୁଖର ବାକ୍ୟ ଦ୍ୱାରା ପ୍ରତିବାସୀର ବିନାଶ ସାଧନ କରେ, କିନ୍ତୁ ଜ୍ଞାନ ବଳରେ ଧାର୍ମିକ ରକ୍ଷା ପାଏ। ଧାର୍ମିକର ଉନ୍ନତି ହେଲେ ସମଗ୍ର ନଗର ଆହ୍ଲାଦିତ ହୁଏ, ଦୁର୍ଜନର ବିନାଶ ଘଟିଲେ ଆନନ୍ଦ ଧ୍ୱନି ହୁଏ। ସଦାଚାରୀର ଆଶୀର୍ବାଦରେ ନଗର ଉନ୍ନତି ହୁଏ, କିନ୍ତୁ ଦୁଷ୍ଟ ମନୁଷ୍ୟର କୁପରାମର୍ଶ ଦ୍ୱାରା ନଗର ପତନ ହୁଏ। ଯେ ପ୍ରତିବାସୀକୁ ପରିହାସ କରେ, ସେ ଅବିବେକୀ, କିନ୍ତୁ ସୁବିବେକୀ ମନୁଷ୍ୟ ନୀରବ ରହେ। ଯେ ଖୋଛ କହେ, ସେ ଗୋପନୀୟ ବିଷୟ ପ୍ରକାଶ କରିଦିଏ, ମାତ୍ର ଯେ ବିଶ୍ୱାସଯୋଗ୍ୟ, ସେ ଗୁପ୍ତ ବିଷୟ ମନ ମଧ୍ୟରେ ରଖେ। ଉପଯୁକ୍ତ ମନ୍ତ୍ରଣା ଅଭାବରୁ ଜାତିର ପତନ ହୁଏ, କିନ୍ତୁ ବହୁ ମନ୍ତ୍ରଣାଦାତା ଥିଲେ ବିଜୟ ସୁନିଶ୍ଚିତ। ଯେ ଅନ୍ୟ ଲୋକ ପାଇଁ ଜାମିନ ହୁଏ, ସେ ନିଶ୍ଚୟ ଦୁଃଖ ଭୋଗ କରିବ, କିନ୍ତୁ ଯିଏ ଜାମିନ ହେବାକୁ ନାସ୍ତି କରେ, ସେ ନିରାପଦ। ଦୟାଶୀଳା ନାରୀ ସମ୍ମାନର ଅଧିକାରିଣୀ ହୁଏ, କିନ୍ତୁ ନିର୍ଦ୍ଦୟ ଲୋକେ କେବଳ ଧନର ଅଧିକାରୀ ହୁଅନ୍ତି।